ମୋତେ ଏବେ ଫୋନ୍ ଧରିବାକୁ ଡର ଲାଗୁଛି। ଏକ୍ଜାମ୍ ଟାଇମ୍ରେ ଯଦି ମୁଁ ଫୋନ୍ଟା ଧରିଦେଲି ତ ସମସ୍ତେ କହିବେ ଏକ୍ଜାମ୍ ଅଛି, ଯା ପାଠ ପଢ଼ିବୁ। ଏକ୍ଜାମ୍ ସରିଲେ ଯଦି ମୁଁ ଫୋନ୍ ଧରିଦେଲି ତ ଏବେ କହିବେ ରିଜଲ୍ଟ ବାହାରିବ, ଯା ଟିକେ ମହାପ୍ରଭୁ ପାଖରେ ଯାଇ ପୂଜା କରେ, ଭଲ ମାର୍କ ଟିକେ ଦେବେ, ଭଲ ପରସେଣ୍ଟ ଟିକେ ଦେବେ। ଯଦି ମହାପ୍ରଭୁକୁ ଡାକିଦେଲେ, ଯଦି ଭଲ ପରସେଣ୍ଟ ଆଉ ଭଲ ମାର୍କ ଯଦି ଶୂନ୍ୟରୁ ଗଳେଇ ଦେଇଥାନ୍ତା ଆମ ପାଇଁ, ତ ଆମେ ରାତି ଅନିଦ୍ରାରେ ପାଠ ପଢ଼ିନଥାନ୍ତୁ କି ବହି ଆଣି ପାଠ ପଢ଼ିନଥାନ୍ତୁ, ତ ଲୋକମାନେ କେବେ ବି କୋଉ ଜିନିଷରେ କଷ୍ଟ ପଡ଼ିନଥାନ୍ତେ। ଦିନ ରାତି ମହାପ୍ରଭୁ ପାଖରେ ହେ ପ୍ରଭୁ, ହେ ପ୍ରଭୁ କହିଦେଇଥାନ୍ତେ, ମୋତେ ଟିକେ ଭଲ ମାର୍କ ଦିଅ, ଭଲ କାମ ଟିକେ ଦିଅ। ତ ଯଦି ମହାପ୍ରଭୁ ଆମ ପାଇଁ ଏତିକି କରିଦେଇଥାନ୍ତେ, ତାହେଲେ ଦୁନିଆର କେବେ କଷ୍ଟ ବୋଲି ଗୋଟେ ଜିନିଷ ନଥାନ୍ତା। ଆମେ ଯେତିକି କଷ୍ଟ ପଡ଼ିବା, ସେତିକିର ହିଁ ଫଳ ମିଳିବ। ପୂଜା କରିଦେଲେ ଆନ୍ସର ପେପର ଯାଇକି ଭଗବାନ ନେଇକି ଆଉ ଏକ୍ସଟ୍ରା କିଛି ଲେଖିଦେବେନି। ତମେ ଯେତିକି ଲେଖିଛ, ସେତିକିରେ ହିଁ ମାର୍କ ମିଳିବ। ସେ ଲୋକମାନେ କୁହନ୍ତି ରିଜଲ୍ଟ ବାହାରିବ, ପୂଜା ଟିକେ କରିଦେ, ପୂଜା କରିଦେ, ତମକୁ ଯେମିତି ଭଲ ମାର୍କ ଦେଇଦେବେ ମହାପ୍ରଭୁ। କିଛି ନାହିଁ, ମହାପ୍ରଭୁ ହେଲ୍ପ କରନ୍ତି। ମାନେ ଏକ୍ଜାମ ଟାଇମକୁ ତମକୁ ଟିକେ ମାଇଣ୍ଡକୁ ସବୁ ଆନ୍ସର ଯାକ ମନେ ପକାନ୍ତି। ଏମିତି ନାହିଁ ତମ ଆସିକି ତମ ଖାତାରେ ଲେଖିଦେବେ, ପୂଜା କରିଦେବେ, ତମ ଖାତାକୁ ଯାଇ ଅଟୋମେଟିକ୍ ଯାଇ ଲେଖିଦେବେ। ଯାହାର ମାଇଣ୍ଡ ଏମିତି ନାହିଁ, ତାକୁ ନମସ୍କାର। ମୁଁ ସତ କଥା କହୁଛି।